ଏଇଟା ତ ଆଜ୍ଞା ମୁଁ ଜାଣିନି ଟିକେ କ'ଣ ଝଗଡ଼ା ହେଇଟି କ'ଣ ହେଇଥିଲା। ମୁଁ ଆଜ୍ଞା ଘରେ ରହୁନଥିଲି, ମୁଁ ଅନ୍ୟ ଜାଗା ବାହାରେ। ମୁଁ ଶୁଣିଲି ତ ଘରେ ଯାଇକି ପଚାରିଲି, ଘରେ କହିଲେ 6 ନମ୍ବର ପଡୁଛି। ନାଇଁ ଆଜ୍ଞା ଦେଖିନି, ନାଇଁ ଦେଖିନି, ଦେଖିବାକୁ ଆସିଛି। ସୁଧୀର ସାଗର ତାଙ୍କ ବାପା ଗୁଚି ବେପାର କରୁଥିଲେ, ଏବେ ଗାଡି ଚଲାଉଛନ୍ତି। ଆଗରୁ ଦୁଇ ପରିବାର ଭିତରେ କିଛି ଶତ୍ରୁତା ଥିଲା କି? ଦୁଇ ପରିବାର ଭିତରେ ଆଗରୁ କିଛି ଜାଗା ନେଇକି ଶତ୍ରୁତା ଥିଲା? ଝଗଡ଼ା ଘାଣ୍ଟି ହେଉଥିଲେ। କ'ଣ ପାଇଁ ସେ ମୁଁ ଜାଣିନି।